ବିଶିଷ୍ଟ ସ୍ଥପତି ରଘୁନାଥ ମହାନ୍ତି ଆଉ ନାହାନ୍ତି ସତ, ହେଲେ ତାଙ୍କ କୀର୍ତ୍ତିରାଜି ତାଙ୍କ ସର୍ଜନାର ପ୍ରମାଣ ଦେଉଛି। ସୃଷ୍ଟି କହୁଛି ସ୍ରଷ୍ଟାଙ୍କ ଅମର କାହାଣୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର କୋଣାର୍କ ଘୋଡ଼ା ହେଉ ବା ବାରବାଟୀର କୃତି, ସବୁଠି ଲୁଚି ରହିଛି ରଘୁନାଥ ମହାପାତ୍ରଙ୍କ ସାଧନାର କୃତି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ତାଙ୍କର କଳାକୃତିର ସ୍ମୃତି ରହିଛି। ସ୍ରଷ୍ଟା ନାହିଁ, ସୃଷ୍ଟି ଅଛି, ଆଉ ସେହି ନିର୍ଜୀବ ସୃଷ୍ଟି କହୁଛି ସ୍ରଷ୍ଟାଙ୍କ ଅମର କାହାଣୀ। ଦ୍ୱିତୀୟ କୋଣାର୍କର ସ୍ୱପ୍ନ ସିନା ଅଧୁରା ରହିଗଲା, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ରଘୁନାଥ ମହାପାତ୍ର ଛାଡ଼ିଯାଇଥିବା ସ୍ମୃତି ଆଜି ବି ସେମିତି ଛିଡ଼ା ହୋଇଛି। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା କୋଣାର୍କ ଘୋଡ଼ା କେବଳ ଓଡ଼ିଶାର ବୀରତ୍ୱର କାହାଣୀ କହୁନି, ବରଂ ଓଡ଼ିଶାର ଶିଳ୍ପୀ କେତେ ନିଖୁଣ କୃତି ତିଆରି କରିପାରନ୍ତି ତା'ର ପ୍ରମାଣ ଦେଉଛି। 18 ଫୁଟ ଲମ୍ବା ଏହି ଘୋଡ଼ାକୁ ତିଆରି କରିଥିଲେ ରଘୁନାଥ ମହାପାତ୍ର। ଓଡ଼ିଶାର ଐତିହ୍ୟ ବହନ କରୁଥିବା ପୁରୁଣା ରାଜଧାନୀ କଟକ ସହରରେ ବି ରହିଛି ରଘୁନାଥ ମହାପାତ୍ରଙ୍କ କାରୁକାର୍ଯ୍ୟ ଭରା କୃତି। କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟର କୋଣାର୍କ ଘୋଡ଼ା ଆଜି ବି ସେମିତି ଠିଆ ହୋଇଛି ଯେମିତି ରଘୁନାଥ ମହାପାତ୍ର ଠିଆ କରିଥିଲେ। କେବଳ ସେତିକି ନୁହେଁ, ଗଞ୍ଜାମର ତାରାତାରିଣୀ ମନ୍ଦିର, ବାଙ୍ଗାଲୋରରେ ବିଶ୍ୱରୂପା ବିଷ୍ଣୁମୂର୍ତ୍ତି, ପାରାଦୀପର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ବିମାନ ବନ୍ଦରର କୋଣାର୍କ ଚକ୍ର ଭଳି ଅଗଣିତ କୃତି ଛାଡ଼ିଯାଇଛନ୍ତି ରଘୁନାଥ ମହାପାତ୍ର। ତାଙ୍କର ଏହି ସାଧନା ପାଇଁ ରାଜ୍ୟ, ଦେଶ ଓ ବିଦେଶରୁ ଅନେକ ଥର ସମ୍ମାନିତ ହୋଇଥିଲେ ରଘୁନାଥ ମହାପାତ୍ର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ।